ରୋହନ ତାରାର ଆପଣମାନଙ୍କୁ ନମନ। ବର୍ତ୍ତମାନ ଗୁପ୍ତ ନବରାତ୍ର ଚାଲୁଛି। ଏହି ସମୟରେ ଧନ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଉଚିତ ସମୟ ଅଟେ। ଶନିବାର ଦିନ ଶୁଭ ମୁହୂର୍ତ୍ତ କିମ୍ବା ଶନିଙ୍କ ହୋରାରେ ଅସୁସ୍ଥ ଗଛର ପତ୍ର ଆଣିବେ। ଯାହା ବିଖଣ୍ଡିତ ହୋଇଥିବ ସେହି ପତ୍ରକୁ ଆଣି ଗଙ୍ଗା ଜଳରେ ଧୋଇ ଦେଶୀ ଘିଅ ଓ ଚନ୍ଦନ ମିଶାଇ ପତ୍ର ଉପରେ ଓମ୍ ଲେଖିବେ। ଏହାକୁ ନେଇ ନିଜର ଧନସ୍ଥାନ, କ୍ୟାସ୍ ବକ୍ସ, ପର୍ସ ଆଦି ରଖିବେ। ଏହିପରି 5ଟି ଶନିବାର କରିବେ। ନେକ୍ସଟ ଶନିବାର 5ଟି ଯାକ ପତ୍ରକୁ ନେଇ ଜଳରେ ଭସେଇ ଦେବେ। Thank you. Hearing to Rohan Tara.